ଆଜିର ଏହି ଖବର ପାଇଁ ସମସ୍ତଙ୍କୁ ନମସ୍କାର କରୁଛି। ନମସ୍କାର କରିବା ସହିତ ଆପଣମାନଙ୍କୁ ଅନୁରୋଧ କରିବି, ମୋ ପ୍ରିୟ ବନ୍ଧୁମାନେ, ଏକ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ହେଉଛି ଓଡ଼ିଶାବାସୀଙ୍କ ପାଇଁ ଏପ୍ରିଲ 1 ତାରିଖ ହେଉଛି ଏହି ପହିଲା ଦିବସଟି ଓଡ଼ିଶାବାସୀମାନଙ୍କ ପାଇଁ ଖୁସିର ଖବର ଥିଲା, ଯାହାକି ଉତ୍କଳ ଦିବସ ପାଳନ କରିବା ପାଇଁ ଅବସରଟି ପାଇଛନ୍ତି। ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଏହି ଦିନ ଗଠନ କରାଯାଇଥିଲା, ଯାହାକି 1936 ଏପ୍ରିଲ 1 ତାରିଖରେ। ସେହିପରି ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଅନୁଷ୍ଠାନରେ ଏହି ଦିବସକୁ ପାଳନ କରାଯାଉଥିବା ବେଳେ ଆଜି ଗଜପତି ଜିଲ୍ଲାର ଗୁମା ବ୍ଲକ ଅନ୍ତର୍ଗତ ଗାଇବା ଉଚ୍ଚ ବିଦ୍ୟାଳୟରେ ଏହି ଦିବସକୁ ଜାକଜମକର ସହିତ ପିଲାମାନଙ୍କ ମଧ୍ୟରେ ଉତ୍ସାହର ସହିତ ପାଳନ କରାଯାଉଛି। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ମାର୍ଗେରିତା ରଇତ ଏହାକୁ ଉତ୍ସାହର ସହିତ ପିଲାମାନଙ୍କ ମଧ୍ୟ ପାଳନ କରୁଛନ୍ତି। ଅନେକ ଛାତ୍ରଛାତ୍ରୀ ଏହି ଦିବସକୁ ପାଳନ କରିବା ପାଇଁ ବିଦ୍ୟାଳୟକୁ ଆସିଛନ୍ତି। ପୁଣି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ଦିବସକୁ ପାଳନ କରିବା ଅବସରରେ ଉପସ୍ଥିତ ରହିଛନ୍ତି। ଏହି ଦିବସ ଏକ ସ୍ୱତନ୍ତ୍ର ଦିବସ ଓଡ଼ିଶା ପାଇଁ। ଆପଣମାନେ ଦେଖୁଛନ୍ତି ଆଉ ପିଲାମାନଙ୍କ ପାଇଁ ଫୁଲତୋଡ଼ା ସହିତ ମହାପୁରୁଷମାନଙ୍କୁ କେମିତି ଆଉ ଆରାଧନା କରାଯାଉଛି। ପୁଣି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ଦିବସରେ ଉପସ୍ଥିତ ରହି ଏହି ଦିବସକୁ କେମିତି ପାଳନ କରୁଛନ୍ତି। ବାସ୍ତବିକ ଏହି ଦିବସ ଏକ ଆନନ୍ଦର ଦିବସ ଅଟେ ଓଡ଼ିଶାବାସୀଙ୍କ ପାଇଁ। ତ ନିଶ୍ଚୟ ଓଡ଼ିଶାର ପ୍ରତିଟି ପ୍ରଦେଶରେ ଏହାକୁ ପାଳନ କରାଯାଉଛି।